2019 ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି କଳାହାଣ୍ଡି ଗସ୍ତରେ ଆସିଥିଲେ। ଏହି ପରିପ୍ରେକ୍ଷୀରେ ଲାଲବାହାଦୁର ଷ୍ଟାଡିୟମ ପରିସରରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର ବରିଷ୍ଠ ନେତା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ହିସାବ ମାଗିଥିଲେ। ଆଗାମୀ 19 ନିର୍ବାଚନକୁ ଆଖି ଆଗରେ ରଖି 120 ମିଶନକୁ ସଫଳ କରିବା ପାଇଁ ନିଜ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟ ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରି ଆସୁଥିଲେ ହେଁ ଆଜି ପର୍ଯ୍ୟନ୍ତ ଯେଉଁ ପରିମାଣରେ କଳାହାଣ୍ଡିର ବିକାଶ ହେବା କଥା, ତାହା ହୋଇପାରିନି ବୋଲି ବର୍ଷିଥିଲେ ଏବଂ କଳାହାଣ୍ଡିର ଦାନମାଝୀ ଘଟଣା ବିଶ୍ୱରେ ନିନ୍ଦିତ ହେବା ଓ ସର୍ଦ୍ଦାର ରାଜେଶ ମେଡିକାଲ କଲେଜର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ରାଜ୍ୟ ସରକାର ଖେଳିବା କଥାକୁ ଭୁଲି ନଯାଆନ୍ତୁ ବୋଲି ଶ୍ରୀ ଶାହା ଆହ୍ୱାନ ଦେଇଥିଲେ। ଆଗାମୀ 2021 ପର୍ଯ୍ୟନ୍ତ ସବୁ ଗାଁକୁ ସୌଭାଗ୍ୟ ଯୋଜନାରେ ସାମିଲ କରି ଅନ୍ଧାରରୁ ମୁକ୍ତ କରିବା ସହ 24 ଘଣ୍ଟା ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଅମିତ ଶାହାଙ୍କ ଗସ୍ତକୁ ନେଇ କଳାହାଣ୍ଡି ଚଳଚଞ୍ଚଳ ହୋଇଥିବା ବେଳେ ଦଳୀୟ ପୋଷ୍ଟର ଓ ବ୍ୟାନରରେ ଭବାନୀପାଟଣା ଗେରୁଆମୟ ହୋଇଥିଲା। Bureau report, Kalahandi TV.